ଆଉ କିଛି ଦିନ ପରେ ବୋର୍ଡ ଦବ ଇଏ ଚୋର ଚୋର ଆଉଥିଲୁ କ'ଣ ପାଇଁ ନମସ୍କାର ସାଙ୍ଗମାନେ ଆଜିର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଝାଡୁ ଲଗାଉଛନ୍ତି ମାମା। ସେ ଦେଖୁନ କ'ଣ ଚାଲିଛି ତାର ଆଜି ଏକ୍ଜାମ ଅଛି। ସେମିତି ସକାଳୁ ତାର ଚଲେଇଛି। ପାଠ ନାଇଁ ତ ତାଙ୍କର ପୋଛାପୋଛି ଚାଲିଛି ସେପଟେ ଆର ରୁମ୍ରେ। ଇଏ ଆମର ଝୁଅ ଦେଖ କ'ଣ କରୁଛୁ ଏଇଠି। କ'ଣ କରୁଛୁ କିରେ? ଲେଖୁଛି। ଆଜି ତ ଏକ୍ଜାମ ନା? କୋଉ ଏକ୍ଜାମ କିରେ ତୋର? ଏଜୁକେସନ ପ୍ରାକ୍ଟିକାଲ ଏକ୍ଜାମ। ହଁ ସେଇଟା ବି ଆଜି ଲେଖା ହବ। ପ୍ରାକ୍ଟିକାଲ ଆଜି ଲେଖା ହବ। ଗୋଟେ ବାକି ଥିଲେ ଆଉ କିଛି ଦିନ ପରେ ବୋର୍ଡ ଦବ ଇଏ। ବୋର୍ଡ ଦେବେ। चोर चोर अरे मैंने कुछ नहीं किया। सकाल सकाल ब्रेकफास्ट आज पपया खिया होउची अमृत भंडा। माने 3 दिन हला आनी रखा हितला एडा सेतिकी सारी पारना हंते गोटे बडटा आना हितला। मुझे पढ़ा नहीं थी तू सेपट खाई देती मोरा दीजा खा जा। ओके चोरी बोरी मत करना ला वीडियो देखा। हाँ हाँ माँ पूजा कर छुई के ଛୁଇଁ ଇଏ ଦେଇଛି ତମନ୍ନା କାଲି କେନ୍ଦ୍ରାପଡ଼ାରୁ ନେଇକି ଆସିଛି ତାଙ୍କ ମାମୁଁ ଘରୁ। କହିଲା ତମେ ରଖିଦିଅ କ'ଣ ରଖିଦେବି ନା ଖାଇଦେବି ତରକାରୀ କରିକି। ଏଇଠି ଦେଖ ଆସିକି ଆଇସ୍କ୍ରିମ୍ ଖାଉଛି। ମାନେ କଲେଜକୁ ଯାଉଥିଲା ଅଧା ବାଟରୁ ଫେରି ଆସିକି कॉलेज गली मैंने कॉलेज भी जाएनी गुंदूर कॉलेज गली छाड़देली मत पचार दीदी नबक आस मु कौन कली ना मुझे मुझे कॉलेज मु कॉलेज बाटर उटर्न मारिक पलि କ'ଣ ପାଇଁ ଯାଉଥିଲା ପୁଣି ଫେରି ଆସିଲା ଅଧା ବାଟରୁ। ଆଉ ଟିକେ ହେଲେ ତ ପହଞ୍ଚିଥାନ୍ତୁ। କଥା ଆଉ ଟିକେ ହେଲେ ପହଞ୍ଚିଥାନ୍ତୁ। ତେଲ ବି ସରିଗଲା ଜାଣିଛ ଆସିଲା ତେଲ ବି ସରିଗଲା। ଭାଇ ରୁମ୍ ରେ ଦେଖିକେ। କ'ଣ କହୁଥିଲି ଏଇ ଶାଗ ଆମର ଆସିଛି ଆଉ ମୁଁ ବାଛି ସାରିଛି। ଆଜି ଆମର ଶାଗ ଭଜା ହବ ସଜନା ଶାଗ ଭଜା। ଆଉ ଖରା ଦିନଟା ଏବେ ଖାଲି ପଖାଳ ହିଁ ଖିଆ ହବ। ଆଉ କ'ଣ ପଖାଳ ଖାଇବୁ ଚିକେନ ଖାଇବୁ। ଆଜି ସୋମବାରଟା ଜାଣିପାରିଲୁ ବୋଧେ ପାର୍ସଲ ଆସିଛି ଦେଖନ୍ତୁ। ଇୟରଫୋନ୍ କେତେ ନେଲା କହିବିନି କେତେ ଦିନ ରଖିପାରୁଛୁ ଦେଖିବା। ଡେଲି ଡେଲି ଇଏ ଆମର ଇଏ ପାର୍ସଲ ଖୋଲା ହେଉଛି ଦେଖିପାରୁଛନ୍ତି। କାଟୁଛି ମୁଁ କାଟି ସାରିକି ଏବେ 2 ଦିନ ହେଲା ଖାଲି ପାର୍ସଲ ହିଁ ଆସିଛି। ହଁ କାଲି ବି ପାର୍ସଲ ଆସିଥିଲା ଆଜି ପାର୍ସଲ ଆଉ ଗୁଡ଼ାକ ଅର୍ଡ଼ର କରିଦେଇଛନ୍ତି। ପୁଣି କୋଉଠି ଲାଗିଛି କଇଁଚ ପୁରେଇ ଦେ ନହେଲେ ଦୁନିଆ ଇଏ କରିକି ଦିଅନ୍ତି ଦେଖିକି ସେ ଭିତର ଜିନିଷ ଖରାପ ହବ ନହେଲେ। ମତେ ଏମିତି 3ଟା ମଗେଇ ସାରିଲିଣି। 3ଟା ମଗେଇକି 2ଟା ଖରାପ ଏଇଟା 3 ନମ୍ବର ବାଲା। କାହିଁକି ମଗଉଛ ଖରାପ ଜିନିଷ ନୁହେଁ ଏଇଟା ତ ରିଏଲମି ମଗେଇଛୁ ନା। ମାନେ ଦେଖନ୍ତୁ ଏବେ ଆମର ଛୁଇଁ କଟା ଚାଲିଛି। ଛୁଇଁ ଆଳୁ ବେସର ହବ। ଆଉ ଝିଅ କାଟୁଛି। କାଟିବା ଆସୁଛି ଠିକ ସେ ନା ଟ୍ରାଏ କରିଦଉଛି ଆଉ ଟ୍ରାଏ କରୁଛୁ। ହଉ ଟ୍ରାଏ କର ଶିଖିବୁ ନା। ଝିଅ ପିଲାମାନେ ଶିଖିବା କଥା। ये बड़ी अच्छी बात कही आप। नहीं कि परिवाणी को जाइए परिवाणी सहित हिसाब हुई
ଏଇ ବାଇଗଣ ଆଉ ଧନିଆ ପତ୍ର ଆଉ ଏଇ ଲଙ୍କା କଞ୍ଚା ହଁ ଲଙ୍କା ସେଗୁଡ଼ା ପରିବା। ଆଉ ପରିବା ତୁ କଣ କଦଳୀ ଆଣିବାକୁ ଯାଇଥିଲୁ କହିଲୁ? ଆରେ କଦଳୀ ଫଦଳୀ ସବୁ ସରିଗଲାଣି କଞ୍ଚା କଦଳୀ ଆଣିଛନ୍ତି। ଆଉ ଦିନ ଗୋଟାଏରେ ଗଲେ ତ ଭାରି ତଟକା ପରିବା ପାଇଥାନ୍ତା। ଆଉ ମୋର କଣ ଅଛି, ମୋତେ ତ ମୋ ମତଲବର ଜିନିଷ ମିଳିଗଲା ନା। ତୋ ପାଇଁ ଏଇଟା ଆଜି କଣ ଆଜି ତିଆରି ହେଉଛି ଆମର ଏଇଟା। କ'ଣ ବନେଇବୁ ବୋଉ? ବେସର ତରକାରୀ, ଯୋଉ ଛୁଇଁ ଆଳୁ ବାଇଗଣ ବେସର ବଡ଼ି ପକେଇକି ବଡ଼ି ହେଇଛି କରିଦେଇଛି ଭାଜି ଦେଇଛି। ବେସର। ଏଇନା ମମି ଭାତ ନେଇକି ପଳେଇ ଆସିଛନ୍ତି, ତରକାରୀ ରେଡ଼ି। ଏଇନା ଖାଇବେ। ଏଇଟା କ'ଣ ହେଇଛି ଆଜି? ଶାଗ ଭଜା, ପଖାଳ, ଆଳୁ ଚଖା, ଛୁଇଁ ଆଳୁ ତ ନୁହେଁ, ଏଇଟା କ'ଣ ବଡ଼ି ପଡ଼ିକି ବେସର ହେଇଛି। ବାଇଗଣ ଛୁଇଁ ଆଳୁ ତିନିଟା ଯାକ ମିଶିକି ବେସର ହେଇଛି। ଖାଇକି ଦେଖିଲି କେମିତି ଲାଗୁଛି। ୟୁଟ୍ୟୁବରୁ ଦେଖିକି କରାହେଇଛି। ହଁ ୟୁଟ୍ୟୁବରେ ଦେଖିକି କରାହେଇଛି ଆଉ ସେମିତି ହିଁ କରିଦେଇଛି। ଭାଇ ତ କହିବ ଭଲ ଲାଗିବନି ବୋଲି। ନା ସିଏ ତ ଛୁଇଁ ହିଁ ପସନ୍ଦ କରେନି। ତା ପାଇଁ କ'ଣ ଯେ? ଖାଲି ଆଳୁ ଚଖା ଖାଇବ। ଖାଲି ଆଳୁ ଚଖା? ହେଁ। ଖାଇବି ଖା। ଖାଇବି ଖାଇ କହ। କେମିତି ଲାଗୁଛି? ହଁ ସତଟା କହିବୁ, ମାନେ କହିବୁନି କି ଖାଲି ୟୁଟ୍ୟୁବ ପାଇଁ କହିବୁନି କି ଭଲ ଲାଗୁଛି ହେଲା। ଟେଷ୍ଟଟା ଆକ୍ଚୁଆଲ ଟେଷ୍ଟଟା କହିବୁ କି କେମିତି ଲାଗୁଛି। ହଁ ମତେ ତ ଭଲ ହିଁ ଲାଗୁଛି। ହଁ ମମି ସବୁ ଜିନିଷରେ ହଁ ଭଲ ଲାଗୁଛି। ଖିଲା ଭାତ ଖାଉଛି। ମୁଁ ତ ଏଇଟା ଖାଉଛି ପଖାଳ। Okay. କ'ଣ ଆଣିଲ? କୋଉଠି ଯାଇଥିଲ? ମାମୁଁ ଘର ନା ନିଜ ଘର? ଓହୋ। ନିଜ ଘରଟା କୋଉଠି? ସେଇ କେନ୍ଦ୍ରାପଡ଼ାରେ? ଟିକେ ଦୂର। ମମି ଏବେ ଚାଉଳ ଭାଜୁଛନ୍ତି, ଚା ସହିତ ଖିଆ ହବ। ମମି ମୋର ଅଧା ତୋର ଅଧା କେ। ତୋର ଅଧା ମୋର ଚା ଟା ମୁଁ ବନେଇଛି। ବସିକି ଚା ପିଆ ହବ। ଆସିଗଲା ଇଏ ଚେୟାର ଟେକିକି ପଳେଇ ଆଇଲା, ନଥିଲା ଚେୟାର। ଦେଖିପାରୁଛନ୍ତି ମୁଁ ଟିକେ ଏବେ ବସିଛି, ଆଉ ଜଷ୍ଟ ଚାହା ଫା ପିଇକି ବସିଛି। ଆଉ ଝିଅ ହେରିକା ପଳେଇଲେଣି ବାହାରକୁ। ସେମାନେ ଯାଇଛନ୍ତି ମୋବାଇଲ ରିଚାର୍ଜ ପାଇଁ। ଆସିଲେ ତାଙ୍କର ପାଠ ପଢ଼ିବେ। ତାଙ୍କର ଏକ୍ଜାମ କାଲିଠୁ ହବ ଜଣକାର, ଆଉ ଜଣକାର 21 ତାରିଖରେ। ଆଉ ମୁଁ ମୋର ଇଆଡ଼େ ଭାତ ବସାଇ ସାରିଛି। ଆଉ ସକାଳର ତରକାରୀ ଅଛି, ସେଇଟା ହିଁ ଏବେ ଖାଇବୁ। ଆଉ ଏବେ କିଛି ତରକାରୀ କିଛି ହବନି, ସେଇଟା ହିଁ ସକାଳର ତରକାରୀ ହିଁ ଖାଇବୁ। ଆଉ ଏବେ ମୁଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଗୁଡ଼୍ ନାଇଟ୍।